ହ୍ୟାଲୋ ହାଇ ସାଙ୍ଗମାନେ, ଆପଣଙ୍କୁ ଆଉ ଗୋଟିଏ ନୂଆ ବ୍ଲଗ୍ରେ ସ୍ୱାଗତ। କେମିତି ଅଛନ୍ତି? ମୁଁ ତ ଏକଦମ ବିନ୍ଦାସ ଅଛି। ଆଜି କଲିକତାରେ ଆମେମାନେ ବୁଲିବା ପାଇଁ ଆସିଛୁ ରାଣୀ ଭିକ୍ଟୋରିଆ। ଆଉ ବାଟରେ ଗଲାବେଳେ ଦେଖନ୍ତୁ, ମାନେ ପାର୍କ ବହୁତ ବଢ଼ିଆ ଲାଗୁଛି ଆଉ ବହୁତ ସାରା ମାନେ ଦୋକାନ ସବୁ ଅଛି, ଆଉ ଫଳ ଆଉ ଗୋଲାପ ଫୁଲ ମୋତେ ବି ଦେଖି ବହୁତ ଭଲ ଲାଗିଲା। କାଶ ମୋତେ ଗୋଟେ ଗୋଲାପ ଫୁଲ କିଏ ଦିଅନ୍ତା କି। ତାପରେ ଟିକେଟ୍ କାଉଣ୍ଟରରେ ଏତେ ସବୁ ଭିଡ଼ ଆଉ ଲାଇନ୍ ଦେଖିକି ପୁରା ଡର ଲାଗିଲା। ଆଉ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର କଣ୍ଢେଇ ସବୁ ରହିଛି। ଆଉ ମୋତେ ଦୂରରୁ ତ ରାଣୀ ଭିକ୍ଟୋରିଆ ବହୁତ ବଢ଼ିଆ ଲାଗିଲା। ଆଉ ଟିକେଟ୍ ଏଠି ଦେଖନ୍ତୁ ମୁଁ ପାଇଯାଇଛି। ଆଉ ବହୁତ ମାନେ ଚାଲିଛନ୍ତି ସମସ୍ତେ ଦେଖିବା ପାଇଁ, ବୋଧେ ଏକ୍ସାଇଟେଡ଼୍ ଅଛନ୍ତି। ଆଉ ମୋତେ ଦୂରରୁ ତ ମାନେ ରାଣୀ ଭିକ୍ଟୋରିଆ ଲାଗୁଛି ଯେମିତି ତାଜମହଲ ଭଳି। ଆଉ ଏଠି ଦେଖନ୍ତୁ ଆମେ ଆସି ପହଞ୍ଚି ସାରିଲୁଣି, ଏଠି ଏଣ୍ଟ୍ରି କରିସାରିଲୁଣି। ୱାଓ, କେତେ ସବୁ ଇଂରେଜ ମାନଙ୍କର ମାନେ କେମିତି ସବୁ ଆମ ଦେଶକୁ ଆସିଥିଲେ, କେମିତି କଲିକତାରେ ତାଙ୍କର ବାଣିଜ୍ୟ ସ୍ଥାପନ କରିଥିଲେ, ତା'ର ସବୁ ପ୍ରକାର ବିବରଣୀ ଏଠି ରହିଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ଆଉ ଅକ୍ସିତା ତା ବାବା ତାଙ୍କର ବୁଲିକି ଦେଖୁଛନ୍ତି। ଇଂରେଜମାନେ କେମିତି ଆମ ଦେଶକୁ ଶାସନ କରୁଥିଲେ ଦେଖିଲେ ଭାରି ମାନେ ଦୁଃଖ ଲାଗୁଛି। ଦେଖନ୍ତୁ ସେତେବେଳେ ଟାଇମ୍ର ଗନ୍ ଆଜି ବି ରହିଛି। ଆଉ ଆମ ଭାରତୀୟମାନଙ୍କର ସବୁ ଫଟୋ ଚିତ୍ର ବି ରହିଛି। ବହୁତ ବଢ଼ିଆ ଲାଗିଲା। ଯାହା ହଉ, ଗୋଟେ ବହୁତ ସୁନ୍ଦର ଜାଗା ବୁଲିବାକୁ ପାଇଲି। ଇଂରେଜମାନେ ଆମ ଦେଶକୁ ଦେଖନ୍ତୁ, ମାନେ ରାଣୀ ଭିକ୍ଟୋରିଆ ରାଜମହଲଟି କେତେ ସୁନ୍ଦର ଲାଗୁଛି। ମାନେ ସେତେବେଳେ ଯୁଗରେ ଏତେ ସୁନ୍ଦର ଡିଜାଇନ୍ କରିଥିଲେ, ଦେଖିକି ତ ପୁରା ମଜା ଆସିଗଲା। ଅକ୍ଷିତା ଖାଲି ଏପଟ ସେପଟ ହେଇକି ବୁଲୁଛି ଆଉ ତା ବାବା ତ ପୁରା ହଜି ଯାଇଛନ୍ତି। ଆଉ କ'ଣ, ମୋତେ ବହୁତ ବଢ଼ିଆ ଲାଗୁଛି। ଯାହା ହଉ, ରାଣୀ ଭିକ୍ଟୋରିଆଙ୍କର କିଛି ଅବଦାନ ଆମ ଭାରତୀୟମାନଙ୍କ ପାଇଁ ଅଛି। ଅକ୍ଷିତା ତା ବାବା ମିଶିକି ଫଟୋ ଉଠେଇ ଦେଲେଣି। ମୁଁ ବି ଯାଉଛି ତାଙ୍କ ସହିତ ଟିକେ ଫଟୋ ଉଠେଇଦେବା। ଆଉ ଏଠି ଦେଖନ୍ତୁ କେତେ ମାନେ ଖଣ୍ଡା, ଆଉ ଏଇଟା କ'ଣ କୁହନ୍ତି ମୁଁ ତ ଜାଣିନି, ମାନେ ଏଥିରେ ଯୁଦ୍ଧ କରନ୍ତି ଆମ ଭାରତୀୟମାନେ। ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଥାଇକି ଉପରୁ ଥାଇକି ଦେଖିଲା ବେଳକୁ ଦେଖନ୍ତୁ ବାହାରର ଭ୍ୟୁଟା କେତେ ସୁନ୍ଦର ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। କିଛି କାମ ବି ଏଠି ଏବେକାର କରିଛନ୍ତି। ଆଉ ସବୁ ତ କାମ ତ ପୁରା ସେ ଯୁଗରେ ହେଇନଥିଲା ନା, ଇଂରେଜମାନଙ୍କ ଜମାନାରେ। ଏବେ ବି ବହୁତ କିଛି କାମ ରହିଛି, ମାନେ ଅଧିକ ସୁସଜ୍ଜିତ କରିଦେଇଛନ୍ତି। ବହୁତ ବଢ଼ିଆ ଲାଗିଲା। ଆଉ ବହୁତ ସାରା ଭିଡ଼ ବି ଏଠି ହେଉଛି। ବହୁତ ବଢ଼ିଆ ଲାଗୁଛି। ପାର୍କର ମଜା ତ ବହୁତ ନିଆରା। ଆଉ ଅକ୍ସିତା ତାର ଖାଲି ମାନେ ସେ ଚାଲୁ ତ ନାହିଁ, ଖାଲି ଦୌଡ଼ୁଛି ଏରୋପ୍ଲେନ୍ ଭଳିଆ। ଅକ୍ସିତାର ଏଠି ବୁଲାବୁଲି ମାନେ ବହୁତ ବଢ଼ିଆ ଚାଲିଛି। ଆଉ ତା ମନ ବି ବହୁତ ଖୁସି ଅଛି, କାହିଁକିନା ସେ ବହୁତ ଦିନ ପରେ ପାର୍କ ଆସିଛି ବୁଲିବା ପାଇଁ। ଆଉ ମୁଁ ବି ବହୁତ ଖୁସି ଅଛି। ଅଲମୋଷ୍ଟ ଆମର ବୁଲାବୁଲି ସରିଗଲାଣି। ଆଉ ଅକ୍ସିତାର ଏଠି ଗୋଟେ ଭଲ ଫ୍ରେଣ୍ଡ ମିଳିଗଲା, ଆଉ ତା ସହିତ ସିଏ ପୁରା ମାନେ ବୁଲାବୁଲି ଡ୍ୟାନ୍ସ ଫ୍ୟାନ୍ସ ବଗେରା ସବୁ ଚଲେଇଛନ୍ତି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ରହିଲି, ଟାଟା। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।